ଗଳିର ମଣିଷ ବିଜ୍ଞାନ ଯୁଗରେ ଗୁଣିଗାରେଡ଼ି ରାକ୍ଷସ ପାଲଟୁଛି ମଣିଷ କାହାର ଜୀବନ ନେଲାଣି ତ କିଏ ଭିଟା ମାଟି ଛାଡ଼ୁଛି ଏଇ କିଛି ଦିନ ତଳର ଘଟଣା ଭିଡ଼ିଓଟିକୁ ଦେଖନ୍ତୁ ଯୁବତୀଙ୍କୁ ଭୂତ ଲାଗିଛି ଅନ୍ୟ ଜଣେ ଯୁବତୀ ଝଡ଼ାଫୁଙ୍କା କରୁଛି ବଲାଙ୍ଗୀର ଜିଲ୍ଲା ଖାପ ପଞ୍ଚାୟତରୁ ଆସିଥିଲା ଅନ୍ଧବିଶ୍ୱାସର ଏଭଳି ଦୃଶ୍ୟ ଯାହାକୁ ନେଇ ଖାପ ପଞ୍ଚାୟତରେ ବସିଥିଲା ପଞ୍ଚାୟତ ଗାଁର ବ୍ରଜ ଭୂଇଁଙ୍କୁ ଗୁଣିଆ ସନ୍ଦେହରେ ମାଡ଼ ମାରିଥିଲେ ଲୋକେ ପରେ 13 ସଦସ୍ୟ ପରିବାରକୁ ନିଜ ଭିଟାମାଟି ଛାଡ଼ିବାକୁ ପଡ଼ିଥିଲା ଗତ 2 ସପ୍ତାହ ହେବ ଗାଁ ବାହାରେ ମୁଣ୍ଡ ଗୁଞ୍ଜିଛନ୍ତି ଏହି ପରିବାର ଏପରିକି ପୋଲିସର ଏକ ଟିମ୍ ଗାଁକୁ ଯାଇ ଲୋକଙ୍କୁ ବୁଝାଇଥିଲା ହେଲେ ଲୋକେ ମାନିବାକୁ ନାରାଜ 20 ଦିନ ହେଲା ଆଜ୍ଞା ଆମେ ବାହାରେ ରହୁଛୁ ଆର ସେ ଗୁଲୁକ ବିହାରୀ ସିଂ ସରପଞ୍ଚ ତାର ପରିବାର ଗୁଣିଗାରେଡ଼ି ସନ୍ଦେହରେ ସେ ଆମକୁ ଗାଁରୁ ତଡ଼ି ଦେଇଛେ ପୋଲିସ ପ୍ରଶାସନ ବି ଆମର କିଛି ଷ୍ଟେପ୍ ନେଇ ନେବାର ଆରୁ ଆଜି ତକ୍ ବି ଅନ୍ଧବିଶ୍ୱାସରେ ସେ ସରପଞ୍ଚ ପଡ଼ିକରି ଆମକେ ସବୁ ତାର ପରିବାର ଗାଁକେ ନେଇ ପଶେଇ ଦେଉ ନେଇଟା କରୁ ବୋଲିକରି ରହିଲା ଜାଗା ମଧ୍ୟ ଆସିକରି ସେମାନେ ଆମକେ ଉଡ଼ାକୁଦା କରୁଛନ୍ ଆରୁ ନାନା କଥା କହୁଛନ୍ ବର୍ତ୍ତମାନ ସୁଦ୍ଧା ବି ଏବେ ତକ୍ ବି ସେମାନେ କହୁଛନ୍ କି ଗାଁକେ ଆସି ନେଇ ଦେଉ ପୁରେଇ ନେଇ ଦେଉ ଆଉ ଇଟା ସେଟା କହୁଛନ୍ ତାପରେ ପୋଲିସ ପ୍ରଶାସନକେ ବି ଜଣାଲୁନେ 21 ଦିନ ହେଇଗଲା ଆମର ପିଲା ଛୁଆମାନେ ସବୁ ଭୋକେ ଶୋଷେ ଗଛ ଫୁଟେ ରହିକିନା ଆମେ ଏତେ ଦିନ ହେଲା ନା ଚଲି ଆସୁଛୁ ପୋଲିସ ପ୍ରଶାସନ ବି କିଛି ଷ୍ଟେପ୍ ନେଇ ନେବା ଆଉ ଆମକେ ସହାୟତା ବି ନେଇ ଦେବା ସେହିପରି ସିନ୍ଧେକେଲା ଥାନା ପରୁଆଭାଡ଼ି ଗାଁରେ ଗୁଣି ଗାରେଡ଼ି ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ବୁଲି ବୁଲି ମାଡ଼ ମାରିଥିଲେ ଲୋକେ ଏହାସହ ପରିସ୍ରା ପିଆଇ ଶୁଦ୍ଧି କରାଯାଇଥିବା ଭଳି ଦୁର୍ଭାଗ୍ୟଜନକ ଭିଡ଼ିଓ ଭାଇରାଲ ହୋଇଥିଲା ପରେ ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ 3 ଜଣ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି 2018 ଅକ୍ଟୋବର 16 ସିନ୍ଧେକେଲା ଗାଁର 9 ବର୍ଷର ବାଳକ ମିଥୁନ ରଣା ନିଖୋଜ ହୋଇଯାଇଥିଲା ସିନ୍ଧେକେଲା ପୋଲିସ ବଳି ଦେଇଥିବା ତାନ୍ତ୍ରିକ ଶୋଭାବନ ରଣା ଓ ମିଥୁନଙ୍କ ମାମୁଁ କୁଞ୍ଜ ରଣାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ବର୍ଷକ ପରେ ଶୋଭାବନ ଜେଲ୍ରୁ ବାହାରିଥିଲା ଆଉ ପୁଣି ଥରେ ନିଜ ନାବାଳିକା ଭଉଣୀକୁ ବଳି ପକାଇଥିଲା ନିଖୋଜ ନାବାଳିକାର ମୃତଦେହ ଚକାଗୁଞ୍ଜିଆ ଜଙ୍ଗଲରୁ ଉଦ୍ଧାର ପରେ ନିଜେ ଦୋଷ ସ୍ୱୀକାର କରିଥିଲା ଶୋଭାବନ ସେପଟେ ବଲାଙ୍ଗୀର ଜିଲ୍ଲାରେ ବଢ଼ୁଥିବା ଏଭଳି ଗୁଣି ଗାରେଡ଼ିକୁ ନିନ୍ଦା କରିଛନ୍ତି କନ୍ଧ ସମାଜ ଯୁବକ ସଂଗଠନର ସଭାପତି ଅନ୍ୟପଟେ ଟିଟିଲାଗଡ଼ ଏସ୍ଡିପିଓ କହିଛନ୍ତି ଅନ୍ଧବିଶ୍ୱାସ ଦୂରୀକରଣ ଲାଗି ପୋଲିସ ପ୍ରଶାସନ ଚେଷ୍ଟା ଜାରି ରଖିଛି ଗାଁ ଗାଁ ବୋଲି ଜନସଚେତନତାର ଆୟୋଜନ କରାଯାଉଛି ଅଞ୍ଚଳରେ ମାନେ ଗୁଣି ଗାରେଡ଼ି ସନ୍ଦେହରେ ନାନା ପ୍ରକାର ଘଟଣା ମାନେ ଘଟୁଛେ ସେ ଅଞ୍ଚଳରେ ମାନେ ଅନ୍ଧବିଶ୍ୱାସର ଗନ୍ଧା ଘର ସେ ନ ସାଜିଛେ ଆଉ ସେ ଅଞ୍ଚଳରେ ବାରମ୍ବାର ପ୍ରଶାସନିକ ସ୍ତରରୁ ସଚେତନର ଜରୁରତ ଅଛି ଆର ସଚେତନା ନେଇ ହେବା ସେ ଅଞ୍ଚଳ ଏବେ ବି ଅନ୍ଧବିଶ୍ୱାସରେ ଡୁବି ରହିଥିବା ନିମୁଲା ଗାଁରେ ଗୋଟେ ଜନସଚେତନତା ଶିବିର ଆୟୋଜନ କରାଯାଇଥିଲା ଆଉ ସେଇଥିରେ ସମସ୍ତଙ୍କୁ ସଚେତନ କରାଯାଇଥିଲା ଯେ ଅନ୍ଧବିଶ୍ୱାସ ପ୍ରତି ଦୂର ରହିବା ଆଉ ନିଜର ଯଦି କୌଣସି ସ୍ୱାସ୍ଥ୍ୟଗତ ଅସୁବିଧା ହୁଏ ତାହେଲେ ଡାକ୍ତରଙ୍କର ପରାମର୍ଶ ନେବେ ଅନ୍ୟମାନଙ୍କର କଥାରେ ପଡ଼ିକିରି ଆଉ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ କରିବା ପାଇଁ ସେମାନଙ୍କୁ ଅବଗତ କରାଗଲା ଆଉ ଭବିଷ୍ୟତରେ ମଧ୍ୟ ସେମାନଙ୍କୁ ଏହି ଅନ୍ଧବିଶ୍ୱାସ ଦୂରରେ ରହିବା ପାଇଁ ମଧ୍ୟ ସେମାନଙ୍କୁ ଅବଗତ କରାଗଲା ବିଜ୍ଞାନର ଅଗ୍ରଗତି ଯୋଗୁଁ ଏବେ ମଣିଷ ଡିଜିଟାଲ ଯୁଗରେ ପହଞ୍ଚିଛି ନିଜକୁ ଆଧୁନିକ ଯୁଗର ମଣିଷ ବୋଲି ଗର୍ବ କରୁଛୁ ତଥାପି କେତେକ ସ୍ଥାନରେ କୁସଂସ୍କାର ଅନ୍ଧବିଶ୍ୱାସ ଘର କରି ରହିଛି ଏହି ଅଞ୍ଚଳରେ ଯେଉଁଭଳି ଭାବେ ଅନ୍ଧବିଶ୍ୱାସକୁ ବଶବର୍ତ୍ତୀ ହୋଇ ଯେଉଁଭଳି ଭାବେ ଘଟଣା ଘଟୁଛି ପୋଲିସ ଏବଂ ପ୍ରଶାସନ ଏଠାରେ ଜନସଚେତନତା ନିହାତି କରିବା ଦରକାର କଣ୍ଟାମାଞ୍ଜିରୁ ହୁଲେଶ୍ୱର ହଂସ ଅର୍ଗସ ନ୍ୟୁଜ